ପାଠପଢ଼ା ଓ ଖେଳଣା ଖେଳି ବୋର୍ ହେଲା ପରେ ମୋ ଝିଅର ଭାରି ମନ ଦୁଃଖ କି ମାମା ମୁଁ ଆଉ କ'ଣ କରିବି। ବହୁତ ଭାବିଲା ପରେ ହଠାତ୍ ଆଇଡ଼ିଆ ଆସିଲା ଆଜି କିଛି ନୂଆ କରିବି ବୋଲି। ସେଥିପାଇଁ ଗୋଟେ ପୁରୁଣା ପାର୍ସଲର ପେଟି ନେଲି ଆଉ ମୋ ପାଖରେ କିଛି ପିସ୍ତାର ସେଲ୍ ଥିଲା ସେଇଟା ବି ନେଇଛି। ପାର୍ସଲଟିକୁ କାଟି ଆମେ ମା' ଝିଅ ଲାଗିଗଲୁ ୱାଟର କଲର୍ରେ ପାର୍ସଲଟିକୁ କଲର୍ କରିବା ପାଇଁ। କଲର୍ କରିବାକୁ ମୋ ଝିଅ ଭାରି ଇଣ୍ଟରେଷ୍ଟେଡ୍। ମା' ଝିଅଙ୍କର ଏବେ କମ୍ପିଟିସନ୍ ଚାଲିଲା କିଏ କେତେ କଲର୍ କରିବ ବୋଲି। ଆଉ ଏଇଟା ମୋ ଝିଅକୁ ଭାରି ଭଲ ଲାଗିଲା। କିଛି ସମୟ ତ ଆଟଲିଷ୍ଟ ସେ ଏନଗେଜ୍ ରହୁ, ନହେଲେ ସେ ପୁଣି ବୋର୍ ହେଇଯିବ। ଦେଖନ୍ତୁ ତାର ଖୁସି କେତେ। ଲାଗିପାତିକି ମା' ଝିଅ ମିଶି କାର୍ଡ଼ବୋର୍ଡ଼ଟିକୁ କଲର୍ କରିଦେଲୁ। ବର୍ତ୍ତମାନ ଚାଲନ୍ତୁ ତିଆରି କରିବା ପେପର୍ ପାଇପ୍ସ। ଆଉ ପେପର୍ ପାଇପ୍ସ ପାଇଁ ଆମକୁ ଦରକାର ଏଠି କିଛି ପେପର୍। ମୋ ଝିଅର ଖେଳନାରେ ବହୁତ କିଛି ପେପର୍ ଥାଏ, ତ ମୁଁ ଏଇଠି କିଛି ଡାଏରୀର ପେପର୍ ନେଇଛି, ତ ତାକୁ ମୁଁ ଏବେ ରୋଲ୍ କରିବି। ରୋଲ୍ କରିବା ପାଇଁ ମୁଁ କଲର୍ର ବ୍ରଶ୍ ନେଲି। ତାକୁ ଦେଖନ୍ତୁ ମୁଁ କେମିତି ରୋଲ୍ କରୁଛି ଧୀରେ ଧୀରେ। ଦେଖନ୍ତୁ କେମିତି ଏବେ ପେପର୍ ପାଇପ୍ ମୁଁ ଏମିତି 3ଟି ପେପର୍ ପାଇପ୍ ତିଆରି କରିଛି। ଏବେ ଚାଲନ୍ତୁ ପେପର୍ ପାଇପ୍କୁ କଲର୍ କରିବା। କଲର୍ କରିବା ପାଇଁ ଝିଅକୁ କହିଲି ଯେ ଦେଖନ୍ତୁ ସେ କେମିତି କଲର୍ କରୁଛି। ତାକୁ କହିଥିଲି ୟେଲୋ କଲର୍ କରିବା ପାଇଁ, ସେ ୟେଲୋ ବ୍ଲାକ୍ ସବୁ ମିକ୍ସ କରିଦେଲାଣି। ହଉ ଯାହା ହଉ ସିଏ ନ କରୁ ଆଟଲିଷ୍ଟ ମୁଁ କରିଦିଏ। ଏବେ ପେପର୍ ପାଇପ୍ ରେଡ଼ି ହେଇଗଲା। ମୁଁ ଏପଟେ ପେପର୍ରେ କଲର୍ କରୁଥିଲି ଆଉ ଦେଖନ୍ତୁ ମୋ ଝିଅ କ'ଣ କରୁଛି, ବସିକି ପେପର୍ କାଟୁଛି। ଏବେ ଫେବିକଲ୍ ନେଇକି ପେପର୍ ପାଇପ୍କୁ ସବୁ ଚାରିକର ଫ୍ରେମ୍ ପରିକା ପେଷ୍ଟ କରିଦେବା। ଫେବିକଲ୍ରେ ପେପର୍ ପାଇପ୍କୁ ଲଗେଇବାର ଦେଖି ଝିଅ ଆଉ ରହିପାରିଲାନି, କହିଲା ମାମା ମୁଁ କରିବି। କରିସାରିଲା ପରେ କି ଖୁସି ତାର। ଗୋଟେ ପାଇପ୍ ମୁଁ ଲଗେଇଲି ଆଉ ବାକି 3ଟି ପାଇପ୍ ସିଏ ଲଗେଇଲା। ଏବେ ଆମର ଫଟୋ ଫ୍ରେମ୍ ରେଡ଼ି। ଚାଲନ୍ତୁ ଯିବା ଏଥିରେ ପିସ୍ତାର ସେଲ୍ ଲଗେଇବା। ପିସ୍ତାର ସେଲ୍ କାର୍ଡ଼ବୋର୍ଡ଼ରେ ଲଗେଇବା ପାଇଁ ପ୍ରଥମେ ସେଥିରେ ଆମେ କିଛି ଫେବିକଲ୍ ଲଗେଇଦେବା। ତାପରେ ସେଇଟାକୁ ନେଇ କାର୍ଡ଼ବୋର୍ଡ଼ରେ ପେଷ୍ଟ କରିଦେବା। ପିସ୍ତା ସେଲ୍ କାର୍ଡ଼ବୋର୍ଡ଼ରେ ଲଗେଇବାର ଦେଖି ଝିଅ ଆଉ ରହିପାରିଲାନି। ସିଏ ବି କହିଲା ମାମା ମୁଁ ବି ପେଷ୍ଟ କରିବି। ତ ତା ହାତ ଧରି ତାକୁ ଶିଖେଇଦେଲି କେମିତି ପେଷ୍ଟ କରାଯାଏ। ମୁଁ କାର୍ଡ଼ବୋର୍ଡ଼ରେ ଫେବିକଲ୍ ଲଗାଉଥାଏ ଆଉ ସିଏ ପିସ୍ତାର ସେଲ୍ଟାକୁ ଖୋଳଟାକୁ ଆଣିକି ସେଠି ପେଷ୍ଟ କରୁଥାଏ। ବର୍ତ୍ତମାନ ଦେଖନ୍ତୁ ଆମର ଗୋଟେ ସୁନ୍ଦର ଫ୍ରେମ୍ଟେ ତିଆରି ହେଇଗଲା, ଆଉ ଯେଉଁଠିକି ମୋ ଝିଅ ପୁରା ଭଲସେ ତା ଦେହରେ ଏନଗେଜ୍ ରହିଲା ଆଉ ବହୁତ ଏନ୍ଜୟ ମଧ୍ୟ କଲା। ପ୍ରିନ୍ସି ଆମର ବହୁତ ଖୁସି। ଦେଖନ୍ତୁ କେମିତି ହେଇଛି ଏଇଟା। ଆପଣମାନଙ୍କର ବି ଯଦି 2.5 ବର୍ଷର ଛୁଆ ଅଛନ୍ତି ତାହେଲେ ଆପଣଙ୍କର ଛୁଆ ଯଦି ବୋର୍ ହେଉଛି ଆପଣ ବି ଏମିତି ଟାଇପ୍ର କିଛି କ୍ରାଫ୍ଟ କରିକି ତାକୁ ବି ଏନଗେଜ୍ ରଖିପାରିବେ ଆଉ ଏନ୍ଜୟ ବି କରାଇପାରିବେ ଛୁଆକୁ।